ମୁଁ ଡକ୍ଟର ଶ୍ରୀରାମ ପ୍ରଧାନ ଆଣ୍ଠୁ ଗଣ୍ଠି ରୋଗ ସ୍ପେଶାଲିଷ୍ଟ। ମୁଁ ଆଗରୁ ଯେମିତି ଆପଣ ଆଗରୁ କହିଲେ ମୁଁ ଏଇ ହସ୍ପିଟାଲରେ ଥିଲି, ଏବେ ସନ୍ଧ୍ୟା ହସ୍ପିଟାଲରେ ଅଛି। ଆଉ ମୁଁ ଜାଣିବା ପାଇଁ ଚାହୁଁଛି କି ଆପଣମାନଙ୍କ ଭିତରୁ କେତେ ଜଣଙ୍କୁ ଆଣ୍ଠୁ ବଥା ଅଛି, ହାତ ଉଠେଇବେ। କେତେ ଜଣଙ୍କୁ ଅଣ୍ଟା ବଥା ଅଛି, ହାତ ଉଠାନ୍ତୁ। ତ ମୁଁ କହିବା ପାଇଁ ଆପଣଙ୍କୁ ଚାହୁଁଛି କି ବୟସ ଜଡ଼ିତ ରୋଗ ଦି ପ୍ରକାର ଅଛି ଆମ ଆଣ୍ଠୁ ଗଣ୍ଠିରେ। ଆଣ୍ଠୁ ବଥା ହେବା ଆଉ ଅଣ୍ଟା ବଥା ହେବା। ବୟସ ଯେମିତି ବଢି ବଢି ଯିବ ଆପଣମାନେ ଜାଣିଥିବେ ଆଣ୍ଠୁର ରସ ଥାଏ, ଆଣ୍ଠୁ ଭିତରେ ସାଇନୋଭିୟଲ ଫ୍ଲୁଇଡ୍ ଥାଏ, ଯୋଉଟା ଆମେ ରସ କହୁ, ଆଣ୍ଠୁର ରସ। ଏଇଟା ଧୀରେ ଧୀରେ ବୟସ ସାଙ୍ଗରେ କମିଯାଏ, ଯୋଉଟା କି ଆମର 60 ବର୍ଷ ପନ୍ଦର ଲୋକଙ୍କୁ ଧୀରେ ଧୀରେ କମିଯିବ। ହେଇଗଲେ କଣ ହବ, ଆପଣଙ୍କର ଦିଟା ହାଡ଼ ଯୋଉ ଅଛି ଆଣ୍ଠୁ ଜଏଣ୍ଟ ଯୋଉ ହଉଛି ସେଇଟା ବସି ହେଇଯିବ। ଆଉ ହାଡ଼ ସରି ଗଲା ବେଳକୁ ଆପଣଙ୍କୁ ବଥା ହବ, ଆଣ୍ଠୁ ବୁଲିବ, ଆଣ୍ଠୁ ମୁଭମେଣ୍ଟ କଲେ ଆପଣଙ୍କୁ ଗଡ଼ଗଡ଼ ଆବାଜ ହେବ। ସେଇ ସବୁ ସିମ୍ପଟମ ଗୁଡାକ ନେଇକି ଆମେ ଗୋଟେ କହୁଛୁ ସେଇଟା ଅସ୍ଟିଓଆର୍ଥ୍ରାଇଟିସ୍, ଯୋଉଟା ଆଣ୍ଠୁ ଆର୍ଥ୍ରାଇଟିସ୍ କହୁଛୁ। ଏଇଟା ବୟସ